ସନ୍ଥ ନାମଦେବଜୀ ଥରେ ରାତି ସମୟରେ କୌଣସି କାମରେ ଯାଉଥିଲେ। ତାଙ୍କୁ ଜଣେ ବ୍ୟକ୍ତି ମିଳିଲେ। ସେ ବ୍ୟକ୍ତି ଜଣକ ଥିଲା ଗୋଟିଏ ଚୋର ଏବଂ ସେ ଚୋରି କରିବାକୁ ବାହାରିଥିଲେ। ସନ୍ଥ ନାମଦେବଙ୍କୁ ଦେଖି ସେ ଲୁଚିବାକୁ ଚେଷ୍ଟା କଲା। ସେତେବେଳେ ସନ୍ଥ ନାମଦେବ କହିଲେ, ଭାଇ ତୁମେ କିଏ, ଆଉ ମୋତେ ଦେଖି କାହିଁକି ଲୁଚୁଛ? ସେହି ଚୋର ଜଣକ ସନ୍ଥ ନାମଦେବଙ୍କୁ ଚିହ୍ନିପାରି ତାଙ୍କୁ ପ୍ରଣାମ କଲା ଏବଂ କହିଲା, ମହାରାଜ, ମୁଁ ଜଣେ ଚୋର ଏବଂ ଚୋରି କରିବାକୁ ଯାଉଛି। ସନ୍ଥ ନାମଦେବ କହିଲେ, ଭାଇ ତୁମେ ଏହି କାମ ଛାଡ଼ିଦିଅ ଏବଂ ଏମିତି କିଛି କାମ କର ଯେଉଁଥିରେ ତୁମକୁ କାହାକୁ ଦେଖି ଭୟ ଲାଗିବ ନାହିଁ କିମ୍ବା ଲୁଚିବାକୁ ପଡ଼ିବ ନାହିଁ। ଚୋର କହିଲା, ମହାରାଜ, ମୋ ବାପା ମଧ୍ୟ ଏହି କାମ କରୁଥିଲେ ଏବଂ ମୁଁ ମଧ୍ୟ କେବଳ ଏହି କାମ ହିଁ ଜାଣିଛି। ଏହା ବ୍ୟତୀତ ମୁଁ ଅନ୍ୟ କୌଣସି କାମ ଜାଣିନାହିଁ। ମୁଁ ପାଠ ମଧ୍ୟ ପଢ଼ିନାହିଁ କି ମୋ ପାଖରେ ଏତେ ଟଙ୍କା ମଧ୍ୟ ନାହିଁ ଯେ ମୁଁ ବ୍ୟବସାୟ ଆଦି କାର୍ଯ୍ୟ କରିପାରିବି। ଯଦି ମୁଁ ଏହି କାମ ଛାଡ଼ିଦିଏ ତେବେ ପରିବାର ପ୍ରତିପୋଷଣ କିପରି କରିବି? ତାର ଏହି ଉତ୍ତର ଶୁଣି ସନ୍ଥ ନାମଦେବ କିଛି ସମୟ ନୀରବ ରହିଲେ। ତାପରେ କହିଲେ, ଠିକ୍ ଅଛି, ତୁମେ ନିଶ୍ଚିତ ଭାବେ ଏହି କାମ କର, କିନ୍ତୁ ମୋର ଗୋଟିଏ କଥା ମାନିନିଅ। ଚୋର କହିଲା, ଆଜ୍ଞା କରନ୍ତୁ। ସନ୍ଥ ନାମଦେବ କହିଲେ, ପୂର୍ବରୁ ପ୍ରତିଶ୍ରୁତି ଦିଅ ଯେ ତୁମେ ମୋ କଥା ମାନିବ। ଚୋର ପ୍ରତିଶ୍ରୁତି ଦେବା ପରେ ସନ୍ଥ ନାମଦେବ କହିଲେ, ଆଜିଠାରୁ ତୁମେ କୌଣସି ପରିସ୍ଥିତିରେ ବି ମିଛ କହିବ ନାହିଁ, ସବୁବେଳେ ସତ କହିବ, ତୁମର କଲ୍ୟାଣ ନିଶ୍ଚିନ୍ତ ହେବ। ଏହା କହି ସନ୍ଥ ନାମଦେବ ନିଜ ବାଟରେ ଚାଲିଗଲେ। ଏପଟେ ଚୋର ଭାବିବାକୁ ଲାଗିଲା ଯେ ଯଦି ମିଛ କହିବି ନାହିଁ ତେବେ କାମ କେମିତି ଚଳିବ। କିନ୍ତୁ ଏବେ ତ ସନ୍ଥ ନାମଦେବଙ୍କୁ ପ୍ରତିଶ୍ରୁତି ଦେଇଛି, ତେଣୁ ଯାହା ହେଉ ପଛେ ମୁଁ ମୋର ପ୍ରତିଶ୍ରୁତି ଭାଙ୍ଗିବି ନାହିଁ। ଏହା ଭାବି ଚୋର ମଧ୍ୟ ଚୋରି କରିବା ଉଦ୍ଦେଶ୍ୟରେ ଅନ୍ୟପଟେ ଚାଲିଲା। କିଛି ଦୂର ଯିବା ପରେ ତାକୁ ଆଉ ଜଣେ ବ୍ୟକ୍ତି ଦେଖାଗଲା। ସେ ପ୍ରକୃତରେ ସେଠାକାର ରାଜା ଥିଲେ, ଯିଏକି ବେଶ ବଦଳାଇ ନଗର ଭ୍ରମଣ କରୁଥିଲେ। ସେ ମଧ୍ୟ ଚୋରକୁ ଦେଖିନେଲେ। ରାଜା ଚୋରକୁ ଧୀରେ କରି ପଚାରିଲେ, ତୁମେ କିଏ ଏବଂ ଏହି ସମୟରେ କୁଆଡ଼େ ଯାଉଛ? ଚୋର ମନେ ମନେ ଚିନ୍ତା କଲା ଯେ ମୋତେ ତ ମିଛ କହିବାର ନାହିଁ, ତେଣୁ ମୁଁ ସବୁ ସତ କଥା କହିଦେବି, ଯାହା ହେବ ଦେଖାଯିବ। ମନରେ ଏହି ବିଚାର କରି ସେ ଉତ୍ତର ଦେଲା, ମୁଁ ଜଣେ ଚୋର ଏବଂ ଚୋରି କରିବା ଉଦ୍ଦେଶ୍ୟରେ ଘରୁ ବାହାରିଛି। ରାଜା ଆଶ୍ଚର୍ଯ୍ୟ ହେଲେ ଯେ ଏହା କି ପ୍ରକାର ଚୋର ଯିଏ ନିଜେ ହିଁ କହୁଛି ଯେ ମୁଁ ଜଣେ ଚୋର। ସେ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଲେ, କାହିଁକି ପରିହାସ କରୁଛ? ତୁମେ ନିଶ୍ଚୟ କୌଣସି ସୈନିକ କିମ୍ବା ଗୁପ୍ତଚର ଭଳି ମନେ ହେଉଛ। ଚୋର କହିଲା, ନା, ମୁଁ ମଜା କରୁନାହିଁ। ମୁଁ ପ୍ରକୃତରେ ଜଣେ ଚୋର ଏବଂ ଚୋରି କରିବା ହିଁ ମୋର ବୃତ୍ତି। ରାଜା କହିଲେ, ଭାଇ, ମୁଁ ମଧ୍ୟ ଜଣେ ଚୋର, କିନ୍ତୁ ଏବେ ନୂଆ ନୂଆ ଏହି କାମ ଆରମ୍ଭ କରିଛି। ଭଲ ହେଲା ତୁମେ ମିଳିଗଲ। ଆଜି ଦୁହେଁ ମିଶି ଚୋରି କରିବା। ଯଦି ତୁମର ଇଚ୍ଛା ଥାଏ ତେବେ ଆଜି ଆମେ ରାଜପ୍ରସାଦରେ ଚୋରି କରିବା। ଚୋର କହିଲା, ପାଗଳ ହେଲ କି ଭାଇ, ରାଜପ୍ରସାଦରେ କେମିତି ପଶିବା? ରାଜା କହିଲେ, ଡର ନାହିଁ, ମୋ କଥା ଧ୍ୟାନ ଦେଇ ଶୁଣ। ମୁଁ ଆଗରୁ ରାଜପ୍ରସାଦରେ ଚାକର ଥିଲି, କିନ୍ତୁ ରାଜା କୌଣସି କଥାରେ ରାଗି ମୋତେ ଚାକିରିରୁ ବାହାର କରିଦେଲେ। ଯେହେତୁ ରାଜା ମୋତେ ବାହାର କରିଥିଲେ, ତେଣୁ ଅନ୍ୟ କେହି ମୋତେ ଚାକିରି ଦେବାକୁ ପ୍ରସ୍ତୁତ ହେଲେ ନାହିଁ। ତେଣୁ ମୁଁ ଏହି ବୃତ୍ତି ଆପଣେଇଲି। ମୋତେ ରାଜପ୍ରସାଦର ପ୍ରତିଟି ଗୁପ୍ତ ଦ୍ୱାର ଜଣାଅଛି। ଚାଲନ୍ତୁ ଆଜି ରାଜପ୍ରସାଦରେ ଭାଗ୍ୟ ପରୀକ୍ଷା କରିବା। ଏହା କହି ରାଜା ସେହି ଚୋରକୁ ସାଙ୍ଗରେ ନେଇ ରାଜପ୍ରସାଦର ପଛପଟେ ପହଞ୍ଚିଲେ ଏବଂ ଗୁପ୍ତ ମାର୍ଗର ଦ୍ୱାର ଖୋଲି କହିଲେ, ତୁମେ ପୁରୁଣା ଚୋର, ଅନ୍ଧାରରେ ଦେଖିବାର ତୁମର ଅଭ୍ୟାସ ଅଛି, ତେଣୁ ତୁମେ ଭିତରକୁ ଯାଇ ଧନ ସଂଗ୍ରହ କରି ଆଣ। ମୁଁ ଏଠାରେ ପହରା ଦେଉଛି। ଚୋର କହିଲା, ଏତେ ବଡ଼ ପ୍ରାସାଦରେ ମୁଁ କେମିତି ଜାଣିବି ଯେ ସମ୍ପତ୍ତି କେଉଁଠି ରଖାଯାଇଛି? ରାଜା ତାକୁ ଖଜଣାଖାନାର ରାସ୍ତା ଏବଂ ସେଠାରେ ପହଞ୍ଚିବାର ସବୁ କୌଶଳ ବୁଝାଇଦେଲେ। ଚୋର ଭିତରକୁ ଗଲା ଏବଂ ଖଜଣାଖାନାର ଦ୍ୱାର ପାଖରେ ପହଞ୍ଚିଲା। ସେଠାରେ କାନ୍ଥରେ ଗୋଟିଏ ଚକ୍ର ଲାଗିଥିଲା। ତାକୁ ଘୁରାଇବା ମାତ୍ରେ ଦ୍ୱାର ଖୋଲିଗଲା। ଚୋର ଦେଖିଲା ସେଠାରେ ଅନେକ ବଡ଼ ବଡ଼ ମଜବୁତ ବାକ୍ସ ରଖାଯାଇଛି, ଯେଉଁଥିରେ ବଡ଼ ବଡ଼ ତାଲା ଲାଗିଛି। ସେ ଚାବି, ଗୋଛା ଏବଂ କିଛି ଅନ୍ୟାନ୍ୟ ଯନ୍ତ୍ର ବାହାର କରି ଗୋଟିଏ ବାକ୍ସର ତାଲା ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ତାର ସବୁ ଚେଷ୍ଟା ବିଫଳ ହେଲା। ସେ ଏହା ଭାବି କୋଠରୀ ସାରା ନଜର ବୁଲାଇଲା ଯେ ହୁଏତ କୌଣସି ଲୁହା ରଡ୍ ମିଳିଯାଇପାରେ। ସେତିକି ବେଳେ ତାର ନଜର ଗୋଟିଏ ଛୋଟ ବକ୍ସ ଉପରେ ପଡ଼ିଲା, ଯାହା ଏକ ବଡ଼ ବକ୍ସ ଉପରେ ରଖାଯାଇଥିଲା। ସେ ତାକୁ ଖୋଲିବାକୁ ଚେଷ୍ଟା କଲା। ଅଳ୍ପ ଚେଷ୍ଟାରେ ତାଲାଟି ଖୋଲିଗଲା। ସେ ଢାଙ୍କୁଣୀ ଟେକି ଦେଖିଲା ତ ସେଥିରେ ଏକ ଛୋଟ ସିନ୍ଦୁକ ବ୍ୟତୀତ ଆଉ କିଛି ନଥିଲା। ସେ ସିନ୍ଦୁକଟିକୁ ବାହାରକୁ ଆଣିଲା। ଯେମିତି ଢାଙ୍କୁଣୀ ଖୋଲିଲା, ତା ଆଖି ଝଲସି ଉଠିଲା। ସେଥିରେ 3ଟି ବହୁମୂଲ୍ୟ ହୀରା ରଖାଯାଇଥିଲା। ସେ ସେଇ 3ଟି ଯାକ ହୀରା ଉଠାଇ ସେଠାରୁ ଚାଲିବାକୁ ଲାଗିଲା। ସେତିକି ବେଳେ ତା ମନରେ ବିଚାର ଆସିଲା ଯେ ହୀରା ତ 3ଟି ଅଛି, ଆମେ ଦୁହେଁ ଏହାକୁ ଅଧା ଅଧା କେମିତି କରିବା? ମୁଁ ମିଛ କହି ଗୋଟିଏ ହୀରା ଅଧିକ ନିଜ ପାଖରେ ରଖିପାରିବି ନାହିଁ, କାରଣ ମୁଁ ସନ୍ଥଙ୍କୁ ମିଛ ନ କହିବାକୁ ପ୍ରତିଶ୍ରୁତି ଦେଇଛି।
ଏହା ଭାବି ସେ ଗୋଟିଏ ହୀରା ସେଇ ସିନ୍ଦୁକରେ ଫେରାଇ ରଖିଦେଲା ଏବଂ 2ଟି ହୀରା ନେଇ ପ୍ରାସାଦ ବାହାରକୁ ଆସିଲା। ବାହାରକୁ ଆସି ସେ ରାଜାଙ୍କୁ କହିଲା, ଏଇ ନିଅ ହୀରା ଆଣିଛି, ଗୋଟିଏ ତୁମର ଗୋଟିଏ ମୋର। ଏହା କହି ସେ ଗୋଟିଏ ହୀରା ରାଜାଙ୍କୁ ଦେଲା ଏବଂ ସେଠାରୁ ଚାଲିଗଲା। ତା ଯିବା ପରେ ରାଜା ଭାବିଲେ ଯେ ସେହି ସିନ୍ଦୁକରେ ତ 3ଟି ହୀରା ଥିଲା, ତେବେ ସେ କାହିଁକି କହିଲା ଯେ ମୁଁ 2ଟି ହୀରା ଆଣିଛି, ଯାଇ ଦେଖିବା ଉଚିତ। ଏହା ଭାବି ରାଜା ସେଠାକୁ ଗଲେ ଏବଂ ଦେଖିଲେ ଗୋଟିଏ ହୀରା ସିନ୍ଦୁକରେ ହିଁ ରଖାଯାଇଛି। ରାଜା ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ଏହା କି ପ୍ରକାର ଚୋର ଯିଏ ଚୋରି ମଧ୍ୟ କରୁଛି ଏବଂ ସତ ମଧ୍ୟ କହୁଛି। ରାଜା ଖଜଣାଖାନାର ଦ୍ୱାର ଖୋଲା ଛାଡ଼ିଦେଲେ ଏବଂ ନିଜ ଶୋଇବା କୋଠରୀକୁ ଯାଇ ଶୋଇପଡ଼ିଲେ। ସକାଳ ହେଲା ଏବଂ କିଛି ସମୟ ପରେ ହୋ ହଲ୍ଲା ହୋଇଗଲା ଯେ ରାଜପ୍ରସାଦର ଖଜଣାଖାନାରେ ଚୋରି ହୋଇଛି। ରାଜା ନିଜ ମନ୍ତ୍ରୀଙ୍କୁ ଡକାଇଲେ ଏବଂ ଚୋରି ବିଷୟରେ କହିଲେ, ଖଜଣାଖାନାର ଦ୍ୱାର ଖୋଲା ମିଳିଛି, ନିଶ୍ଚୟ ଏହା କୌଣସି ଭିତିରି ଲୋକର କାମ। ଶୀଘ୍ର ଏହାର ତଦନ୍ତ କର ଏବଂ ଚୋରର ସନ୍ଧାନ କର। ମନ୍ତ୍ରୀ ରାଜାଙ୍କ ଆଜ୍ଞାରେ ଖଜଣା କୋଠରୀକୁ ଗଲେ। ସବୁ ବକ୍ସ ଯେମିତିକୁ ସେମିତି ରଖାଯାଇଥିଲା, କେବଳ ଗୋଟିଏ ଛୋଟ ବାକ୍ସର ଢାଙ୍କୁଣୀ ଖୋଲା ଥିଲା। ସେ ସେଥିରୁ ଛୋଟ ସିନ୍ଦୁକଟି ବାହାର କରି ଦେଖିଲେ, ସେଥିରେ ଗୋଟିଏ ହୀରା ରଖାଯାଇଥିଲା। ମନ୍ତ୍ରୀ ଜାଣିଥିଲେ ଯେ ଏହି ସିନ୍ଦୁକରେ 3ଟି ବହୁମୂଲ୍ୟ ହୀରା ଥିଲା। ସେ ଭାବିବାକୁ ଲାଗିଲେ ଯେ ବୋଧହୁଏ ଚୋର ଶୀଘ୍ରରେ ଗୋଟିଏ ହୀରା ଏଥିରେ ଛାଡ଼ିଯାଇଛି। ମନ୍ତ୍ରୀଙ୍କ ମନରେ ଲୋଭ ଆସିଲା ଏବଂ ସେ ଚିନ୍ତା କଲେ, ଏହି ହୀରା ଗୋଟିକୁ ମୁଁ ମୋ ନିଜ ପାଖରେ ରଖିଦେବି। ଚୋର ଯେତେବେଳେ ଧରା ପଡ଼ିବ ସେ ଲକ୍ଷେ କହୁ ପଛେ ଯେ ମୁଁ 2ଟି ହୀରା ଚୋରି କରିଥିଲି, ତା କଥା କିଏ ମାନିବ? ଏହା ଭାବି ସେ ସେହି ହୀରାଟିକୁ ନିଜ ପକେଟରେ ପକାଇଦେଲେ ଏବଂ ତାପରେ ରାଜାଙ୍କୁ ଆସି ସୂଚନା ଦେଲେ ଯେ ବାକି ସବୁ ବାକ୍ସ ଠିକ୍ ଅଛି, କେବଳ ସେହି ବାକ୍ସଟି ଖୋଲାଯାଇଛି ଯେଉଁଥିରେ 3ଟି ହୀରା ରଖାଯାଇଥିଲା। ଚୋର ସେହି 3ଟି ଯାକ ହୀରା ନେଇଯାଇଛି। ମନ୍ତ୍ରୀଙ୍କ ଏହି କଥା ଶୁଣି ରାଜା ସ୍ମିତହାସ୍ୟ କଲେ। ତାପରେ ସେ ମନ୍ତ୍ରୀଙ୍କୁ ଶୀଘ୍ର ଚୋରକୁ ଖୋଜିବା ପାଇଁ ଆଦେଶ ଦେଲେ। ଖୋଜାଖୋଜି ଆରମ୍ଭ ହେଲା ଏବଂ ଖୋଜାଳିମାନଙ୍କ ଦ୍ୱାରା ଶୀଘ୍ର ଚୋରକୁ ଧରାଗଲା ଏବଂ ରାଜଦରବାରରେ ହାଜର କରାଗଲା। ରାଜା ଚୋରକୁ ପଚାରିଲେ, କଣ ରାତିରେ ତୁମେ ହିଁ ରାଜପ୍ରସାଦରେ ପଶି ଚୋରି କରିଛ? ଚୋର ହାତ ଯୋଡ଼ି କହିଲା, ଆଜ୍ଞା ରାଜା ସାହେବ, ଚୋରି ତ ମୁଁ ହିଁ କରିଛି ଏବଂ ମୁଁ ଏହାର ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ଅଛି, କିନ୍ତୁ ମୋ ସହିତ ଆଉ ଜଣେ ଚୋର ମଧ୍ୟ ଏଥିରେ ସାମିଲ ଥିଲା। ମନ୍ତ୍ରୀ ପଚାରିଲେ, ସେ କିଏ? ତାର ନାମ କୁହ। ଚୋର ଉତ୍ତର ଦେଲା, ମୁଁ ତାର ନାମ ଜାଣିନାହିଁ କିମ୍ବା ସେ କେଉଁଠି ରହେ ତାହା ମଧ୍ୟ ଜାଣିନାହିଁ। ରାତିରେ ପ୍ରଥମ ଥର ପାଇଁ ତାଙ୍କ ସହ ଦେଖା ହୋଇଥିଲା ଏବଂ ସେ ହିଁ ଗୁପ୍ତ ଦ୍ୱାର ଦେଇ ଖଜଣାଖାନା ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ମଧ୍ୟ ମୋତେ ବତାଇଥିଲେ। ମନ୍ତ୍ରୀ କହିଲେ, ବାଃ, କି ଗପ କହୁଛ? ତାର ନାମ ଠିକଣା ଶୀଘ୍ର କୁହ, ନଚେତ୍ ବହୁତ ଦଣ୍ଡ ମିଳିବ। ଚୋର କହିଲା, ଆପଣ ଯାହା ଚାହିଁବେ ମୋ ସହିତ କରନ୍ତୁ, କିନ୍ତୁ ମୁଁ ସତ କହୁଛି ଯେ ମୁଁ ତାର ନାମ ଠିକଣା ଜାଣିନାହିଁ। ମୁଁ ରାତିର ସବୁ ଘଟଣା ଆପଣମାନଙ୍କୁ ଶୁଣାଉଛି। ଏହା କହି ସେ ରାତିର ସବୁ ଘଟଣା ଯେମିତିକୁ ସେମିତି ବର୍ଣ୍ଣନା କଲା ଏବଂ ସେହି ହୀରାଟି ଯାହା ତା ପାଖରେ ଥିଲା ବାହାର କରି ରାଜାଙ୍କ ଆଗରେ ରଖିଦେଲା। ଏହା ଶୁଣି ମନ୍ତ୍ରୀ କ୍ରୋଧରେ ଜଳି ଉଠିଲେ, ତୁମେ ଜଣେ ଚୋର, ତୁମ କଥା ଉପରେ ବିଶ୍ୱାସ କରାଯାଇପାରିବ ନାହିଁ। ତୁମେ କହୁଛ ଯେ ତୁମେ 2ଟି ହୀରା ଚୋରି କରିଥିଲ ଏବଂ ସେଥିରୁ ଗୋଟିଏ ନିଜ ସାଥୀକୁ ଦେଇଥିଲ, କିନ୍ତୁ ଚୋରି ତ 3ଟି ଯାକ ହୀରା ହୋଇଛି, ତେବେ ତୃତୀୟ ହୀରାଟି କେଉଁଠି? ଚୋର କହିବା ପୂର୍ବରୁ ରାଜା କହିଉଠିଲେ, ମନ୍ତ୍ରୀ ମହାଶୟ, ଏହି ଚୋର ଠିକ୍ କହୁଛି, ହୀରା 2ଟି ହିଁ ଚୋରି ହୋଇଥିଲା ଏବଂ ଏହା ସେଥିରୁ ଗୋଟିଏ ହୀରା ନିଜ ସାଥୀକୁ ଦେଇଥିଲା ଏବଂ ଗୋଟିଏ ନିଜ ପାଖରେ ରଖିଥିଲା। ଏହାର ପ୍ରମାଣ ହେଉଛି ଯେ ରାତିରେ ତାର ସାଥୀ ମୁଁ ହିଁ ଥିଲି। ମୁଁ ରାତିରେ ବେଶ ବଦଳାଇ ଯେତେବେଳେ ନଗର ଭ୍ରମଣ କରୁଥିଲି ସେତେବେଳେ ଏହା ସହ ମୋର ଦେଖା ହୋଇଥିଲା ଏବଂ ଯେଉଁ ହୀରା ଏହା ମୋତେ ଦେଇଥିଲା ତାହା ଏଇଠି ଅଛି। ଏହା କହି ରାଜା ପକେଟରୁ ହୀରା ବାହାର କରି ସାମ୍ନାରେ ରଖିଦେଲେ। ଦରବାରରେ ସମ୍ପୂର୍ଣ୍ଣ ନୀରବତା ଛାଇଗଲା। ରାଜା କିଛି ସମୟ ନୀରବ ରହିଲେ, ତାପରେ କହିଲେ, ଯେତେବେଳେ ଏହା ମୋର ଅଂଶ ମୋତେ ଦେଇ ଚାଲିଗଲା ସେତେବେଳେ ମୁଁ ଖଜଣାଖାନାକୁ ଆସି ଏହାର ଯାଞ୍ଚ କଲି କି ସେ ମିଛ କହୁଛି କି ସତ। ଆଉ ମୁଁ ସେଠାରେ ପହଞ୍ଚି ଏହା ଦେଖି ଆଶ୍ଚର୍ଯ୍ୟ ହେଲି ଯେ ତୃତୀୟ ହୀରାଟି ସିନ୍ଦୁକରେ ହିଁ ଥିଲା। ମନ୍ତ୍ରୀ ମହାଶୟ, ସେହି ହୀରାଟି ଆପଣ ନିଜ ପକେଟରୁ ବାହାର କରନ୍ତୁ। ରାଜା ଏହା କହିବା ମାତ୍ରେ ସମସ୍ତଙ୍କ ନଜର ମନ୍ତ୍ରୀଙ୍କ ଆଡ଼କୁ ଘୂରିଗଲା, ଯିଏକି ଏବେ ଭୟରେ ଥରୁଥିଲେ। ରାଜାଙ୍କ ଆଦେଶରେ ହୀରାଟି ତାଙ୍କ ପାଖରୁ ଜବତ କରାଗଲା ଏବଂ ଚୋରି ଅପରାଧରେ ତାଙ୍କୁ କାରାଗାରରେ ପକାଇ ଦିଆଗଲା। ତାପରେ ରାଜା ଚୋରକୁ କହିଲେ, ତୁମେ ଚୋରି ମଧ୍ୟ କରୁଛ, ପୁଣି ସତ ମଧ୍ୟ କହୁଛ, ଏହାର ରହସ୍ୟ କଣ? ଚୋର ସନ୍ଥ ନାମଦେବଙ୍କ ସହ ଭେଟ ଏବଂ ତାଙ୍କୁ ସବୁବେଳେ ସତ କହିବା ପାଇଁ ଦେଇଥିବା ପ୍ରତିଶ୍ରୁତିର ସମ୍ପୂର୍ଣ୍ଣ ବୃତ୍ତାନ୍ତ ରାଜାଙ୍କୁ ଶୁଣାଇଲା। ରାଜା କହିଲେ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଏବଂ ତୁମକୁ ମୋର ମନ୍ତ୍ରୀ କରିବାକୁ ଚାହୁଁଛି। ଚୋର କହିଲା, ରାଜା ସାହେବ, ଏହା ଆପଣଙ୍କର ଦୟା,
କିନ୍ତୁ ଯାହାଙ୍କ କଥା ମାନିବା ଦ୍ୱାରା ଆଜି ଆପଣ ମୋତେ ମନ୍ତ୍ରୀ ପଦ ଦେବାକୁ ପ୍ରସ୍ତୁତ ହୋଇଗଲେ, ମୁଁ ତ ଏବେ ତାଙ୍କରି ଶରଣରେ ରହିବି ଏବଂ ତାଙ୍କ ବଚନ ଅନୁସାରେ ଚାଲି ନିଜ ଜୀବନର କଲ୍ୟାଣ କରିବି। ଏହା ମୁଁ ନିଶ୍ଚୟ କରିସାରିଛି। ତାପରେ ସେହି ଚୋର ସନ୍ଥ ନାମଦେବଙ୍କ ଶରଣକୁ ଗଲା ଏବଂ ତାଙ୍କ ସଙ୍ଗତିରେ ସେବା ଓ ସୁମିରନ କରି ପରମ ପଦ ପ୍ରାପ୍ତି କଲା। ତେବେ ବନ୍ଧୁଗଣ, ଜୀବନରେ ସତ୍ୟ ବଚନ ମଣିଷର ଚରିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଜଣେ ମହାପୁରୁଷଙ୍କ ସାମାନ୍ୟ ପରାମର୍ଶ ମଧ୍ୟ ଜଣେ ଅପରାଧୀକୁ ଭକ୍ତରେ ରୂପାନ୍ତରିତ କରିଦେଇପାରେ। ଚୋରଟି ଚୋର ହୋଇ ମଧ୍ୟ ନିଜ ପ୍ରତିଶ୍ରୁତି ରକ୍ଷା କରି ଯେଉଁ ସାଧୁତା ଦେଖାଇଲା, ତାହା ତାକୁ ରାଜଦରବାରରେ ସମ୍ମାନିତ କଲା। ଅନ୍ୟପଟେ ଜଣେ ମନ୍ତ୍ରୀ ହୋଇ ମଧ୍ୟ ଲୋଭ ଯୋଗୁଁ ନିଜର ସମ୍ମାନ ହରାଇବାକୁ ପଡ଼ିଲା। କାହାଣୀଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ ବନ୍ଧୁଗଣ।